ଯେହେତୁ ଆମିକସ୍ କ୍ୟୁରି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ଯାଇଥିଲେ, ମନ୍ଦିରର ଅନ୍ୟାନ୍ୟ ସବୁ କାମକୁ ସେ ତଦାରଖ କରିବେ, ରିପୋର୍ଟ ଦାଖଲ କରିବେ କୋର୍ଟରେ, ସେଥିପାଇଁ ସେ ଯାଇଛନ୍ତି। ସେ ସମ୍ପର୍କରେ ଯାହା ତ୍ରୁଟି ପରିଲକ୍ଷିତ ହୋଇଛି ସେଥିରୁ ଜଣାପଡ଼ୁଛି ମନ୍ଦିରର ସୁରକ୍ଷା, ମନ୍ଦିରର ମରାମତି ଦିଗରେ ବହୁତ ଅବହେଳା ହୋଇଛି। 1978 ମସିହାରେ ଖୋଲାଯାଇଛି, 1982 ମସିହାରେ ଖୋଲାଯାଇଛି, 1985 ମସିହାରେ ଖୋଲାଯାଇଛି, ତିନି ଥର ଖୋଲାଯାଇଛି। କିଛି ସରକାରୀ ସ୍ତରରେ କିଛି ବଡ଼ ବଡ଼ିଆ ବାବୁ ଅଫିସରମାନଙ୍କର ମନରେ ଗୋଟାଏ ଭ୍ରମ ରହିଯାଇଛି ଯେ ସମ୍ପତ୍ତି ବୋଧେ ଆମ ରାଜ୍ୟ ସରକାରଙ୍କର, ସେ ରାଜ୍ୟ ସରକାରଙ୍କ ସମ୍ପତ୍ତି ନୁହେଁ, ତାହା ଖୋଲାଯିବା ତୁରନ୍ତ ଆବଶ୍ୟକ।